ବଜାରରୁ ମିଳୁଛି ପ୍ଲାଷ୍ଟିକ୍ ଅଟା। ପ୍ଲାଷ୍ଟିକ୍ ଅଣ୍ଡା ଆଉ ଚାଉଳ ପରେ ଏବେ ବଜାରରେ ପ୍ଲାଷ୍ଟିକ୍ ମିଶ୍ରଣର ଅଟା ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ଭଦ୍ରକ ଥାନା ଅନ୍ତର୍ଗତ ସରତିଆ ଗାଁରୁ। ଅଭିଯୋଗ ଅନୁଯାୟୀ ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ଭାଗରତୀ ନାୟକ 4 ଦିନ ତଳେ ବଜାରରୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଅଟା କିଣି ଘରକୁ ଆଣିଥିଲେ। ତେବେ ଅଟାରେ ପ୍ଲାଷ୍ଟିକ୍ ମିଶୁଥିବା ନେଇ ଖବର ଶୁଣିଥିବା ବେଳେ ଗତକାଲି ରାତିରେ ଆଣିଥିବା ଅଟାରେ ପାଣି ମିଶାଇ ଚକୁଟିଥିଲେ, କିନ୍ତୁ ସବୁ ଅଟା ପାଣିରେ ମିଶି ନଥିଲା। ଅଟାରେ ଥିବା ଯେଉଁ ଅଂଶ ପାଣିରେ ମିଶି ନଥିଲା ତାହା ରବର ଭଳି ଟାଣି ହେଉଥିଲା ଏବଂ ସେଥିରୁ ପ୍ଲାଷ୍ଟିକ୍ ଭଳି ଗନ୍ଧ ବାହାରୁଥିଲା। ନମ୍ବର 2 ପିଆଜ ପରେ ଏବେ ଟମାଟୋ ପାଳି। କିଲୋ 60 ଟପିଲା। ପାର୍ବଣ ଋତୁ ଆସିବା ପୂର୍ବ ପନିପରିବା ଦର ଆକାଶଛୁଆଁ ହୋଇଛି। ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ସହରରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଟମାଟୋ କିଲୋ 60 ଟଙ୍କା ଟପିଛି। ଆଗକୁ ଏହି ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ମତ ଦେଉଛନ୍ତି। ସୂଚନାଯୋଗ୍ୟ, ଦେଶରେ ପିଆଜ ଦର ଆକାଶଛୁଆଁ ହୋଇଛି। ବାଣିଜ୍ୟ ନଗର ମୁମ୍ବାଇରେ ପିଆଜ କିଲୋଗ୍ରାମ ପିଛା 75ରୁ 80 ଟଙ୍କାରେ ବିକ୍ରି ହେଉଛି। ଏଭଳି ଭାବେ ହଠାତ୍ ପିଆଜର ଦର ବୃଦ୍ଧି ସିଧାସଳଖ ଲୋକଙ୍କ ପକେଟକୁ ମାଡ଼ କରୁଛି। ନମ୍ବର 3 ଜଳପଥରେ ଆକ୍ରମଣ ଆଶଙ୍କା ଏଡ଼ାଇ ହେବନି। ପ୍ରତିରକ୍ଷା ମନ୍ତ୍ରୀ। ଭାରତ ବିରୋଧରେ ପାକିସ୍ତାନ କରୁଥିବା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପାକିସ୍ତାନ ନାଁ ନେଇ ରାଜନାଥ କହିଛନ୍ତି, ପଡ଼ୋଶୀ ଦେଶରେ ସକ୍ରିୟ ଥିବା ଆତଙ୍କବାଦୀମାନେ ଜଳପଥରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ତେଣୁ ଏହି ବିପଦକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପଡ଼ୋଶୀ ଦେଶ ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି। ଆତଙ୍କବାଦୀଙ୍କୁ ବ୍ୟବହାର କରି ଭାରତରେ ହିଂସା ସୃଷ୍ଟି କରିବାକୁ ପଡ଼ୋଶୀ ଦେଶ ସର୍ବଦା ଚେଷ୍ଟା କରୁଛି। କିନ୍ତୁ ଭାରତ ସରକାର ଉଭୟ ଉପକୂଳ ଓ ସାମୁଦ୍ରିକ ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 4 ମୋ ସରକାର ଯୋଜନାକୁ ଉପହାସ। ଲୋକଙ୍କ ପ୍ରତି ପୁଲିସର ବ୍ୟବହାର କେମିତି ରହୁଛି ତାକୁ ନେଇ ଡିଜି ବିଜୟ କୁମାର ଶର୍ମା ନିଜେ ସାଧାରଣ ଲୋକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଥାନାକୁ ଯାଉଥିବା ଲୋକ ତାଙ୍କ ଅନୁଭୂତି ବଖାଣିବେ। ପୁଲିସର ବ୍ୟବହାରକୁ ନେଇ ଜନତା ହିଁ ନମ୍ବର ଦେବେ। ମୋ ସରକାର ଯୋଜନାକୁ ଲୋକାଭିମୁଖୀ। ପୁରୀରେ ପୁଲିସ ଏଭଳି ପ୍ରୟାସ କରୁଛି, କିନ୍ତୁ ସାଧାରଣ ଜନତାଙ୍କ ପୁଲିସର ବ୍ୟବହାର ବ୍ରିଟିଶ ଅମଳ ରହିଯାଇଛି। ଆଜି ପୁରୀରେ ଜଣେ ସାଧୁଙ୍କୁ ପୁଲିସର ଦୁର୍ବ୍ୟବହାର କଥାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ପୁଲିସ ବାବୁ ଜଣକ ସାଧୁଙ୍କୁ ଗଳା ଧକ୍କା ଦେଇଛନ୍ତି। ଏ ଦୃଶ୍ୟ ଥାନା ଭିତରେ ନୁହେଁ ବରଂ ସର୍ବସାଧାରଣଙ୍କ ସିଂହଦ୍ୱାର ସମ୍ମୁଖରେ ଘଟିଛି। ସାଧୁଙ୍କ ଭୁଲ କେବଳ ଏତିକି ଥିଲା ଯେ ସେ ମଙ୍ଗୁମଠ ମହନ୍ତଙ୍କୁ ଭେଟିବାକୁ ଜିଦ୍ ଧରିଥିଲେ। ନମ୍ବର 5 ବଳିଆର ସ୍ୱାସ୍ଥ୍ୟ ସଙ୍କଟାପନ୍ନ। ଛାତିରେ ସଂକ୍ରମଣ ଯୋଗୁଁ ଭେଣ୍ଟିଲେଟର ଭର୍ତ୍ତି। ଗୁରୁତର ଅବସ୍ଥାରେ ବଳିଆ। କଟକର ଏସ୍ସିବି ମେଡିକାଲରେ ବଳିଆ ଅବସ୍ଥା ଗୁରୁତର ହୋଇପଡ଼ିଛି। ଛାତିରେ ସଂକ୍ରମଣ ଯୋଗୁଁ ବଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରୁ ବଳିଆର ଛାତି ସଂକ୍ରମଣ ହେବାରୁ ଓ ନିଶ୍ୱାସ ନେବାକୁ କଷ୍ଟ ହେବାରୁ ଭେଣ୍ଟିଲେଟର ଭର୍ତ୍ତି କରାଯାଇଛି। ବଳିଆର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାରୁ ଏସ୍ସିବି ମେଡିକାଲର ଅଧୀକ୍ଷକ ସୂଚନା ଦେଇଛନ୍ତି। ସେହିପରି ଜଗାବଳିଆ ରହିଥିବା ସ୍ୱତନ୍ତ୍ର ୱାର୍ଡରେ ସେମାନଙ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଆସିଥିବାରୁ ସଂକ୍ରମଣ ହୋଇଥିବାର ଆଶଙ୍କା କରାଯାଉଛି। ନମ୍ବର 6 ଟ୍ରାଫିକ୍ କଟକଣା ପାଇଁ ବଢ଼ିଲା ବସ୍ ଯାତ୍ରୀଙ୍କ ସଂଖ୍ୟା। ବଢ଼ିବାରେ ଲାଗିଛି ବସ୍ ଯାତ୍ରୀଙ୍କ ସଂଖ୍ୟା। ଦିନେ ଦିନେ ଯେଉଁ ବସ୍ରେ ନ ଯାଇ ଲୋକ ମୋଟରସାଇକେଲ ଓ କାରରେ ଯିବା ଆସିବା କରୁଥିଲେ, ଏବେ ସେମାନେ ବସ୍ରେ ଯିବା ଆସିବା କରୁଛନ୍ତି। ବିଶେଷ କରି କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଚଳାଚଳ କରୁଥିବା ମୋ ବସ୍ରେ ବର୍ତ୍ତମାନ ଯାତ୍ରୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ଖୋଦ୍ କ୍ରୋଟ ଏମ୍ଡି ଅରୁଣ ବତ୍ରା ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ 200ଟି ମୋ ବସ୍ ଯାତାୟାତ କରୁଥିବା ବେଳେ ପ୍ରତିଦିନ 75,000 ଲୋକ ମୋ ବସ୍ରେ ଯାତ୍ରା କରୁଛନ୍ତି।